ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବାଣୀଗୋଛା ଗ୍ରାମ ପଞ୍ଚାୟତର ଫାଲପାଜୁ କେନ୍ଦୁପତ୍ର ଫଡ଼ିଠାରେ ଅଞ୍ଚଳର ତୁଳାଳୀମାନଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ କରାଯାଇଥିଲା। ଉକ୍ତ ବୈଠକରେ ଫରେଷ୍ଟର ଶ୍ରୀଯୁକ୍ତ ଆଶିଷ କୁମାର ସେନାପତିଙ୍କ ନେତୃତ୍ୱରେ ଆଲୋଚନା କରାଯାଇଥିଲା। ଗତ ବର୍ଷର ପତ୍ର ପଇସା ମିଳିଛି କି ନାହିଁ, ଏ ବର୍ଷ ଭଲ ପତ୍ର କିପରି ତୋଳିବା, ଭଲରେ ଗୋଛା କାଟିବା ଏବଂ ଘର ଛପର କରିବା ନିମନ୍ତେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇ ଏକ 5 ଜଣିଆ କମିଟି ଗଠନ କରାଗଲା। ଏହି ସଭାରେ ଯୋଗଦାନ କରିଥିଲେ ଚେକର ଶ୍ରୀଯୁକ୍ତ ପ୍ରତାପ କୁମାର ସାହୁ, ଶ୍ରୀଯୁକ୍ତ କାହ୍ନୁଚରଣ ମହାକୁଡ଼, ମୁନିଷି ଶ୍ରୀମତୀ ସୁକୁମତୀ ମଳିକ ଏବଂ ଚପରାଶି ଶ୍ରୀ ବାଳକୃଷ୍ଣ ମଳିକ। ଦଶପଲ୍ଲାରୁ ସୁରେନ୍ଦ୍ର କୁମାର ମଳିକଙ୍କ ରିପୋର୍ଟ, ପ୍ରଭୁ ଟିଭିକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। 1000 ଟଙ୍କା, 200 ଟଙ୍କା, କପଡ଼ା, ଟୋପି, ଲୁଗା ଏସବୁ ପାଇଛନ୍ତି ତ? କେନ୍ଦୁପତ୍ର ସଂସ୍ଥାରେ ତମର ସବୁବେଳେ ପତ୍ରଟା ତମେ 10 ବର୍ଷ ତଳେ ଯେତେବେଳେ 1000 କେରି ପାଉଥିଲ, ଏବେ 500 କେରି ପାଇବ। କିନ୍ତୁ ସେତେବେଳେ 1000 କେରିରେ 100 ଟଙ୍କା ପାଉଥିଲ, କିନ୍ତୁ ଏବେ 5000 ଟଙ୍କା ପାଇବ। ହେଲା ତ? ତମେ କେବେ କେବେ ହେଲେ ଭାବନି ଯେ ପତ୍ର କମି କମି ଯାଉଛି। ଆଜ୍ଞା, କମିଲେ ହିଁ ତ ରେଟ୍। ମାର୍କେଟରେ ଯଦି ସମସ୍ତ ମାରେ ଆଳୁ ଥିଲା, ଆଳୁ 2 ଟଙ୍କାରେ ବିକିବ।